ଜୟ ଶିବ ଶମ୍ଭୁ। ଆଜି ସକାଳୁ ଉଠିଲା ପରେ ପାଗଟା ଯେଉଁ ମସ୍ତ ପାଗ ଦେଇଥିଲା ନା, ଆଉ ଯେଉଁ ମେଘୁଆ ପାଗ ଦେଇଥିଲା ନା, ଆଉ ଯେଉଁ ସୁଲସୁଲିଆ ପବନ ଦେହରେ ବାଜୁଥିଲା ନା, ମନ ହେଇଥିଲା ଟିକେ ଛାତ ଉପରକୁ ଯାଇକି ଚା ପିଇବା ପାଇଁ। ତ ଯେତେବେଳେ ମୁଁ ଛାତ ଉପରକୁ ଯାଇଥିଲି, ଦେଖିଥିଲି କି ବହୁତ ଜୋରରେ ସେତେବେଳକୁ ମେଘ ଉଠେଇ ଆସିଲାଣି ଆଉ ବହୁତ ଜୋରରେ ପବନ ଦେଉଥିଲା। ମୋତେ ବି ଲାଗୁଥିଲା, କାରଣ ଧୂଳିମୂଳି ବହୁତ ଜୋରରେ ଉଡ଼ୁଥିଲା, ତ ଚା ଏଠି ପିଇ ହେବନି ବୋଲି। କିନ୍ତୁ ଏ ଯେଉଁ ପାଗକୁ ଦେଖିଲା ପରେ ମୁଁ ସବୁକିଛି ଭୁଲି ଯାଇଥିଲି ଆଉ ମୁଁ କିଛି ଟାଇମ୍ ଏଠି ଠିଆ ହେଇକି ପୁରା ଟାଇମ୍ ସ୍ପେଣ୍ଡ କରିଥିଲି। ପାଗ ଟିକେ କମିବା ପରେ ମନ ହେଇଥିଲା ଟିକେ ଫାଲୁଦା ପିଇବାକୁ। ଏମିତିଆ ଦିନରେ, ଖରା ଦିନେ ତ ଫାଲୁଦା ପିଇବାକୁ ମନ ହେଇଥାଏ। ସେଥିପାଇଁ ମୁଁ, ଛୁଆ ବି 2 ଜଣ ଆସିଥିଲେ, ଛୁଆଙ୍କୁ ବି କିଣିକି ଦେଇଥିଲି। ଆଉ ଛୁଆଙ୍କୁ ଦେଲା ପରେ ମୋତେ ଯେଉଁ ଖୁସିଟା ମିଳିଥିଲା ନା, ସେ ଯେଉଁ ଆରାମସେ ଖାଇକି ଆନନ୍ଦରେ ଯାଉଥିଲେ, ସେ ଖୁସିଟା ମୁଁ ଆପଣଙ୍କୁ ବୟାନ କରିପାରିବିନି। ଆପଣ କେବେ ଦିଅନ୍ତୁ, ଆପଣ ନିଜେ ହିଁ ଜାଣିପାରିବେ। ତାପରେ ମୁଁ ମୋମୋଜ ଆଣିକି ଘରେ ଟିକେ ମେଘୁଆ ପାଗ ସହିତ ବସିକି ଖାଇଥିଲି ଆଉ ଏଇଥିରେ ହିଁ ମୁଁ ଲଞ୍ଚ କରିଦେଇଥିଲି। ତାପରେ ବହୁତ ଜୋରରେ ପାଗ ଘୋରେଇ ଆସିଥିଲା ଆଉ ମୁଁ ରାତିରେ ଠିକ୍ ସନ୍ଧ୍ୟା ହେବା ଟାଇମ୍ରେ, କାରଣ ବର୍ଷା ବି ହେଇଥିଲା, ପାଗ ଅଲରେଡ଼ି ଘୋରେଇ ଆସିଥିଲା, ସକାଳୁ ମେଘ ହେଉନଥିଲା, 4ଟା ବେଳକୁ ମେଘ ହେଲା। ଆଉ ତାପରେ ମୁଁ କ'ଣ କରିଥିଲି ନା, ମୁଁ ଡିନର୍ ଆଣିବା ପାଇଁ ଯାଇଥିଲି। ଓଡ଼ି 21 ବୋଲି ଗୋଟେ କାର୍ଟ ଆସୁଛି, ମାନେ ଜଗତସିଂହପୁର ବେଷ୍ଟ କାର୍ଟ, ବେଷ୍ଟ ବିରିୟାନୀ ମିଳେ। ତାପରେ ମୁଁ ଆଉ ଟଫି ସାଙ୍ଗ ହେଇ